ଗଡା ଦିଶୁଛି ବର୍ତ୍ତମାନ ପରୀକ୍ଷାରେ ଆମେ ଦେଖମା କେତେ ଦିଶୁଛି ଏବେ କେତେ ଦିଶୁଛି ପା କ ନି ସ ହ ନା ଲା ସବୁ କଲର ଜଣା ପଡୁଛି ଗଡା ଦିଶିଲା ତ ନ୍ୟୁଟନ କଥା କେ ନ୍ୟୁଟନ କହିଲେ ସୂର୍ଯ୍ୟ ଲୋକରେ ସାତଟା କଲର ଅଛି ବଟ ରମଣ କହିଲେ ସେ ସୂର୍ଯ୍ୟ କଲର ଯେତେବେଳେ ପଡ଼ିଲା କେ ନାଇଁ କୌଣସି ବସ୍ତୁରେ ସେ କଲର ଟା ଅଲଗା ଅଲଗା ଭାଗ ଭାଗ ଯେନ୍ତା କି ମୋର ମାସ୍କ ଦେଖୁଛ ଇ ମାସ୍କ ରେ କାଣ ହଉଛେ ସବୁ କଲର ଯାଇକି ତମ ଆଖିରେ ପଡୁଛି ଇ ସବୁ ଯାକ ପଡିଲେ କାଣ ହବା ଏଇଟା ଏଇଟା ହଲଦିଆ ଦିଶୁଛି କହେ ଇ କାଣ କରୁଛେ ସୂର୍ଯ୍ୟ ଯେନ୍ ବାଘ ନିଶ ନାଲା ଫସାଇ ବାଘ ନିଶ ନାଲା ତାକୁ ସେ ବିକି ଦଉଛି ଦେଖୁଛ ଏଲୋ ରିଫ୍ଲେକ୍ଟ କରୁଛି ସେତେ ଠୁକି ଏଲୋ ସେନ୍ତା ପାଣିରେ କି ଆକାଶରେ କାଣ ହଉଛେ ସୂର୍ଯ୍ୟର ଯେନ୍ କଲର ସବୁ ଅଛି ସେ ସାତଟା କଲର ଭିତରୁ ଛଅଟା କଲର ସେ ଚୁଇଁ ଦଉଛି ଆମର ଭାଷାରେ ଛଅଟା କଲର ଦେଖୁଛ ସାତଟା କଲର ଅଛି ସାତଟା କଲର ଭିତରୁ ଛଅଟା କଲର ସେ ଚୁଇଁ ଦଉଛେ ଗୋଟେ କଲର ସେ ରିଫ୍ଲେକ୍ଟ କରୁଛି ଛାଡ଼ୁଛି ସେ କଲରଟା ଆମ ଆଖିରେ ପଡ଼ିକରି ଆମକେ ଜଣା ପଡୁଛି ଆକାଶ ନୀଳ ଦିଶୁଛେ କି ସମୁଦ୍ର ନୀଳ ଦିଶୁଛି ଏଇଟା ହେଲା ସେ ବୈଜ୍ଞାନିକଙ୍କର ଅବଦାନ ବିଶ୍ୱ ବିଜ୍ଞାନ ନ୍ୟୁଟନ କଥା ପଡ଼ିଲା ଏବେ ତ ନ୍ୟୁଟନ କାଣ କହିଥିଲେ ନ୍ୟୁଟନ ଗତି ସମ୍ବନ୍ଧୀୟ ନିୟମ ସବୁ ପ୍ରତିପାଦନ କରିଥିଲେ ହେଲା ତନ୍ମଧ୍ୟରୁ ଗୋଟେ ନିୟମ ହେଲା ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି ସେଟା ଛୋଟ ମଡେଲ ଆମେ ଆଗରୁ ପରୀକ୍ଷା କରିଥିଲେ ହାତ ଧରିକରି ଟିସ୍ ଟିସ୍ ମାରିଥିଲି କି ନାଇଁ ଏବେ ଦେଖ ଫଟୋ ଦେଖ